ସକାଳରେ ଲିଭିଗଲା ନନ୍ଦିନୀର ଜୀବନ ଦୀପ। ଅନେକ ଆଶା ଆଉ ଭରସା ନେଇ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲରେ ଛାଡ଼ିଥାନ୍ତି ବାପା ମା। ପିଲା ପାଠ ପଢ଼ି ମଣିଷ ହେଲେ ନିଜର ଭବିଷ୍ୟତ ଗଢ଼ିବା ସହିତ ବାପା ମାଙ୍କ ଅବସର ସମୟରେ ସେବା କରିବ। କିନ୍ତୁ ପାଠ ପଢ଼ିବା ବୟସରେ ଯେ ମୃତ୍ୟୁ ଛପି ରହି ବାପା ମାଙ୍କ ଆଶା ଆଉ ସ୍ୱପ୍ନକୁ ଧୂଳିସାତ୍ କରିଦେଇପାରେ, ଏଭଳି ଅଭାବନୀୟ ଦୃଶ୍ୟ କମ୍ ଦେଖିବାକୁ ମିଳିଥାଏ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା କେବି ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରାବାସରେ ରହି ପାଠ ପଢ଼ୁଥିଲେ ରଙ୍ଗାମାଟିଆ ଗ୍ରାମ ପଞ୍ଚାୟତର ରରୁଆଁଗଡ଼ା ଗ୍ରାମର ମିତ୍ରଭାନୁ ନାୟକ ଏବଂ ଟିକିଲି ନାୟକଙ୍କ ଝିଅ ନନ୍ଦିନୀ ନାୟକ। କିନ୍ତୁ ପାଠ ପଢ଼ିବାର ସ୍ୱପ୍ନ ଅଧାରେ ରହିଯାଇ ନନ୍ଦିନୀ ନାୟକ ସବୁଦିନ ପାଇଁ ବାପା ମାଙ୍କୁ ପର କରି ଚାଲିଗଲେ ଆରପାରିକୁ। ପୂର୍ଣ୍ଣିମାର ଜହ୍ନରେ ଆଲୋକିତ କରିବା ପାଇଁ ଆଗକୁ ପାଦ ବଢ଼ାଉଥିବା ନନ୍ଦିନୀ ଉପରେ ଦାଉ ସାଧି ବାପା ମାଙ୍କ ଜୀବନ ଭବିଷ୍ୟତରେ କାଳି ଅନ୍ଧାରର ଅମାବାସ୍ୟା ଘୋଟି ଆସିଲା। ଅନେକ ଚେଷ୍ଟା କରି ବି କଟକ ଡାକ୍ତରଖାନାରେ ନନ୍ଦିନୀର ଜୀବନ ଦୀପ ଲିଭିଗଲା। ନନ୍ଦିନୀର ଏହି ମୃତ୍ୟୁ ପାଇଁ ବିଦ୍ୟାଳୟ ଛାତ୍ରାବାସ କର୍ତ୍ତୃପକ୍ଷଙ୍କ ଅବହେଳା ଦ୍ୱାରା ଆଜି ନନ୍ଦିନୀ ମୃତ୍ୟୁର ଶିକାର ହୋଇଛନ୍ତି ବୋଲି ଘରଲୋକ ପ୍ରକାଶ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବିଦ୍ୟାଳୟ ଛାତ୍ରାବାସରେ ରହି ନନ୍ଦିନୀ ନାୟକ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ସରସ୍ୱତୀ ପୂଜା ସମୟରୁ ନନ୍ଦିନୀର ଦେହ ଅସୁସ୍ଥ ରହିଥିଲା। ନନ୍ଦିନୀକୁ ଘରକୁ ଆଣି ଚିକିତ୍ସା କରିବା ପାଇଁ ବାପା ମା ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ଛାତ୍ରାବାସ କର୍ତ୍ତୃପକ୍ଷ ନନ୍ଦିନୀକୁ ଘରକୁ ଛାଡ଼ି ନଥିଲେ। ଗତ 9 ତାରିଖ ଦିନ ନନ୍ଦିନୀର ଅବସ୍ଥା ଗୁରୁତର ହେବା ଯୋଗୁଁ ମା ଟିକିଲି ନାୟକଙ୍କ ସହିତ ନନ୍ଦିନୀକୁ ଘରକୁ ପଠାଇ ଦିଆଯାଇଥିଲା। ପରିବାର ଲୋକେ ଅସୁସ୍ଥ ନନ୍ଦିନୀଙ୍କୁ ପ୍ରଥମେ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିବା ବେଳେ ଅବସ୍ଥା ଗୁରୁତର ହେବା ଯୋଗୁଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ନନ୍ଦିନୀର ସ୍ୱାସ୍ଥ୍ୟଗତ ସମସ୍ୟା ଗୁରୁତର ଥିବା ଯୋଗୁଁ ନନ୍ଦିନୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ କଟକ ବଡ଼ ମେଡିକାଲରେ ନନ୍ଦିନୀ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆମେ ହରତାଳ କରିବାର କାରଣ ହେଉଛି ଆମେ ଏଠି ଛୁଆଟା ହଷ୍ଟେଲରେ ଛାଡ଼ିନୁ ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିଲା। ଯଦି ପାଠ ପଢ଼ୁଥିଲା ଛୁଆଟା ଘରକୁ ଯିବା ପାଇଁ ବୋଇଲା ବେଳେ ସୁପରିଟେଣ୍ଡର ତାଙ୍କର ଯେଉଁ ରହିଛନ୍ତି ସେମାନେ ଘରକୁ ଯିବି ମାନେ ଫୋନ୍ଟା ଦିଅନ୍ତୁ ନାହିଁ, କାଟିଦିଅ। ଯଦି କାଟିଦେ ନାହିଁ ଛୁଆଟା ଜ୍ୱର ହେଉଛି କ'ଣ କିସ ହେଉଛି ସେ ଜଣାଇବା ପାଇଁ ତାର ବାପା ମାଆଙ୍କୁ କହିଥାନ୍ତା, କିନ୍ତୁ ସେ କହିପାରେ ନାହିଁ। ବୁଝିପାରିଲ ନା? ତ ଆପଣ ପିଲାର କ'ଣ ହେବେ? ମୋର ବଡ଼ ଛୁଆ। ତ ପିଲାଙ୍କୁ ଏଇଠୁ କେତେ ତାରିଖ ନେଇଥିଲେ ଆପଣ? ତାଙ୍କର କେତେ ତାରିଖ ନେଇଛ ରବିବାର ଦିନ ବୋଲି କହୁଛନ୍ତି। ବୁଝିଲ ନା? ଯଦି ଆଗରୁ ଜ୍ୱର ହେଉଥିଲା ଯଦି ତାଙ୍କୁ ସୁପରିଟେଣ୍ଡ ତାଙ୍କର ବାପା ମା ଆସିଥିଲେ ଛାଡ଼ିବା କଥା ନା ନାହିଁ, ତା ଛାଡ଼ୁ ନଥିଲେ। ଖାଲି ଭଣ୍ଡା ମେଡ଼ିକାଲ ଯାଇକରି ପାର୍ସେମଲ୍ ଗୋଟେ ଖୁଆଇ ଦେଇକରି ଶେଷ ସମୟରେ ବାପା ମାଆକୁ ହସ୍ତାନ୍ତର କରିନେ ହଷ୍ଟେଲଟା ପରିଚାଳନା ଚାଲିବ କି? ଚାଲିବ ନାହିଁ। ଯାହାକି 4 ଦିନ ରହିଲା କଟକରେ ମରିଗଲା। ଆଜି ଆମର ଗାଁର ସମସ୍ତେ ଆମର ବଂଶଗତ ସବୁ ଏକଗତ ହୋଇ ଆମେ ଏଠି ରାସ୍ତା ଅବରୋଧ କରିଛୁ। ଆଉ ଏଇଟା କେତେ ସମୟ ଆପଣ କରିବେ? ଆମର ଯେଉଁ ପର୍ଯ୍ୟନ୍ତ ଆସିନେ 24 ଘଣ୍ଟା ବି ଆମେ ରହିପାରୁ। 40 ଘଣ୍ଟା ବି ଆପଣ ଶେଷ କ'ଣ ଚାହୁଁଛନ୍ତି? କ'ଣ ଚାହିଁ ମୋ ଛୁଆର ଲାଷ୍ଟ ପର୍ଯ୍ୟନ୍ତ ସିଦ୍ଧାନ୍ତ ନାହିଁ ହେଲେ ଆମେ ଛାଡ଼ିବୁ ନାହିଁ। କୋଉଥିପାଇଁ ଆଜି ଏଇଠି ବସିଛନ୍ତି? ଟିକିଲି ନାୟକ, ଘରଟା ରରୁଆଁଗଡ଼ା। ଆଜି ଏଇଠି କୋଉଠି କ'ଣ ପାଇଁ ବସିଛନ୍ତି ଏଠି? ନା ମୋ ଝିଅ ମରିଗଲା। କ'ଣ ହେଇଥିଲା ପିଲାର? ହଷ୍ଟେଲରେ ଥିଲା, ମୁଁ କିଛି ଜାଣିନି। ସିରିୟସ୍ ଥିଲା। ଆସିଲି ଗୋଟେ ମ୍ୟାଡ଼ାମ୍ ମାନେ ମୋ ଝିଅକୁ ଖରାପ କରିଦେଇଥିଲେ ସିରିୟସ୍। ତ ପିଲାଙ୍କୁ ଏଇଠୁ ଆପଣ କେବେ ନେଲେ? ପିଲାଙ୍କୁ 9 ତାରିଖ ଦିନ। ପିଲା ନେବା ଟାଇମ୍ରେ ଆପଣ କ'ଣ ଦରଖାସ୍ତ ଦେଇକି ନେଇକି ଯାଇଥିଲେ ଏଇଠୁ? ସାଦା କାଗଜରେ ମୋତେ ଲେଖା କଲେ ମୁଁ ନେବି। ପାଠ ବେଶୀ ପଢ଼ିନି। ଯେତେବେଳେ ନେଲେ ପିଲାର ଅବସ୍ଥା କିପରି ଥିଲା? ସିରିୟସ୍ ଥିଲା, ଢଳି ଯାଉଥିଲା, ଫୁଲି ଯାଇଥିଲା ଗୋଡ଼ ହାତ।
ଠିଆ ହେଇପାରୁଥିଲା। ତ ଏଇଠୁ ନେଇକି ଆପଣ ପିଲାଙ୍କୁ ମେଡ଼ିକାଲ ନେଇଥିଲେ? ହଁ ନେଇଥିଲି। ତ କେଉଁଠୁ ମେଡ଼ିକାଲ ନେଇଥିଲେ? ଭଣ୍ଡା ଆଣିଥିଲି ଆଉ ଥରେ କେଉଁଝର ନେଲି, କେଉଁଝରରୁ କଟକ। ତ ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ ଚକ। ନନ୍ଦିନୀର ମୃତଦେହ ଭଣ୍ଡାରେ ପହଞ୍ଚିବା ପରେ ଦେଖାଦେଇଥିଲା ଶୋକାକୁଳ ପରିବେଶ। ଆଉ ସେହି ଶୋକାକୁଳ ପରିବେଶ ମଧ୍ୟରେ ଖୋଜି ବୁଲୁଥିଲେ ନନ୍ଦିନୀ ମୃତ୍ୟୁର ମୁଖ୍ୟ କାରଣ। ଅନେକ ଦିନ ହେଲା ନନ୍ଦିନୀର ଦେହ ଅସୁସ୍ଥତା ଜାଣି ମଧ୍ୟ ଉପଯୁକ୍ତ ଚିକିତ୍ସା କରିବା ପାଇଁ ଘର ଲୋକ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ ଛାତ୍ରାବାସ କର୍ତ୍ତୃପକ୍ଷ ଛାଡ଼ି ନଥିବା ଯୋଗୁଁ ଆଜି ନନ୍ଦିନୀ ଆଖି ବୁଜି ଦେଇଛି ବୋଲି ଘର ଲୋକ କହିବା ସହିତ ଛାତ୍ରାବାସ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଆଜି ନିଜ ଝିଅକୁ ସବୁଦିନ ପାଇଁ ହରାଇଛନ୍ତି ବୋଲି ଘର ଲୋକ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଏହି ଜିଦକୁ ବାପା ମାଆଙ୍କୁ ଚାପ ପ୍ରୟୋଗ କରି ଘଟଣାଟିକୁ ଚାପିଦେବା ପାଇଁ ଚେଷ୍ଟା କରିଥିବା ଜଣାପଡ଼ିଛି। କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଅସ୍ୱୀକାର କରିବା ସହିତ ନନ୍ଦିନୀ ସୁସ୍ଥ ଅବସ୍ଥାରେ ତାଙ୍କ ମା ସହିତ ଆଧାର ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ଘରକୁ ଯାଇଥିଲେ ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, এবি ନ୍ୟୁଜ୍।